ବିନିଯୋଗ ପୂର୍ବରୁ କୌଣସି ଷ୍ଟକ୍ ଦେଖିବା ପାଇଁ ଶ୍ରେଷ୍ଠ ପାଞ୍ଚ ଗୋଟି ଫ୍ୟାକ୍ଟର। ବନ୍ଧୁଗଣ, ଆଜି ସମସ୍ତେ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ ଚାହୁଁଛନ୍ତି ଏବଂ ବହୁତ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। କିନ୍ତୁ ଷ୍ଟକ୍ ମାର୍କେଟରେ ଟଙ୍କା ରୋଜଗାର କରିବା ଏତେ ସହଜ କି? କୌଣସି କ୍ଷେତ୍ରରେ ଟଙ୍କା ରୋଜଗାର କରିବା ପାଇଁ ଏହା ବିଷୟରେ ଜ୍ଞାନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆଜି ଆମେ ଷ୍ଟକ୍ ମାର୍କେଟର କିଛି ମୌଳିକ କାରଣ ବିଷୟରେ ଆଲୋଚନା କରିବୁ, ଯାହା କୌଣସି କମ୍ପାନୀରେ ବିନିଯୋଗ କରିବା ପୂର୍ବରୁ ପ୍ରତ୍ୟେକ ନିବେଶକ ଯାଞ୍ଚ କରିବା ଉଚିତ। ଏହି ପଏଣ୍ଟ ନିଶ୍ଚିତ ଆପଣଙ୍କୁ ଏକ ସୁରକ୍ଷିତ ଏବଂ ମୂଲ୍ୟବାନ ପୁଞ୍ଜି ବିନିଯୋଗ କରିବାକୁ ସାହାଯ୍ୟ କରିବ। ପ୍ରଥମ ହେଉଛି ପ୍ରମୋଟର୍ସ ହୋଲ୍ଡିଂ। ଯେକୌଣସି କମ୍ପାନୀରେ ଯଦି ପ୍ରମୋଟର ତାଙ୍କ ହୋଲ୍ଡିଂ ନିୟନ୍ତ୍ରଣ କରୁଛନ୍ତି, ତେବେ ଏହା କୌଣସି କମ୍ପାନୀ ପାଇଁ ଏକ ନକାରାତ୍ମକ ସଂକେତ ଅଟେ। ସର୍ବଦା ଏପରି କମ୍ପାନୀ ଗୁଡ଼ିକରେ ବିନିଯୋଗ କର, ଯେଉଁଠାରେ ପ୍ରମୋଟର ହୋଲ୍ଡିଂ ସ୍ଥିର ଏବଂ ପ୍ରମୋଟର ମାନେ ସେମାନଙ୍କ ହୋଲ୍ଡିଂ ବୃଦ୍ଧି କରୁଛନ୍ତି। ଦ୍ୱିତୀୟ ହେଉଛି ଆର୍ଓଆଇ। ନିବେଶ ଉପରେ ରିଟର୍ନ ଅର୍ଥ ହେଉଛି କମ୍ପାନୀ ଏହାର ମୋଟ ଖର୍ଚ୍ଚ ତୁଳନାରେ କେତେ ନେଟ୍ ଲାଭ କରୁଛି। ଯଦି କମ୍ପାନୀର ଆର୍ଓଆଇର ଅଭିବୃଦ୍ଧି କ୍ରମାଗତ ଅଟେ, ତେବେ ସେହି ଷ୍ଟକ୍ ଏହାର ନିବେଶକମାନଙ୍କୁ ଭଲ ରିଟର୍ନ ଦେଇପାରେ। ତୃତୀୟଟି ହେଉଛି ଲାଭ। ଯଦି କୌଣସି କମ୍ପାନୀର ଲାଭ ହ୍ରାସ ପାଉଛି କିମ୍ବା ପ୍ରଫିଟ୍ ମାର୍ଜିନ୍ କମୁଛି, ତେବେ ସେଥିରେ ଷ୍ଟକ୍ ନିବେଶ ନ କରିବା ଭଲ। ଯଦି କୌଣସି କମ୍ପାନୀର ଲାଭ ବଢ଼ୁନାହିଁ, ତେବେ ଏହାର ନିବେଶକମାନଙ୍କୁ ରିଟର୍ନ ଭଲ ଦେବ ନାହିଁ। ଚତୁର୍ଥ ପଏଣ୍ଟ ହେଉଛି ପିଇ ଅନୁପାତ। ପିଇ ଅନୁପାତରୁ ଆମେ ଜାଣୁ ଯେ କମ୍ପାନୀ 1 ଟଙ୍କା କମାଇବା ପାଇଁ କମ୍ପାନୀ ନିବେଶକକାରୀମାନେ କେତେ ଦେଉଛନ୍ତି। ଯଦି କୌଣସି କମ୍ପାନୀର ପିଇ ଅନୁପାତ 20ରୁ 25 ଥାଏ, ତେବେ ସେହି କମ୍ପାନୀରେ ବିନିଯୋଗ କରିବା ଭଲ ହୋଇପାରେ। ପଞ୍ଚମ ଏବଂ ଶେଷ ପଏଣ୍ଟ ହେଉଛି କମ୍ପାନୀର ଋଣ। ଯଦି କୌଣସି କମ୍ପାନୀର ଋଣ ଏହାର ମୋଟ ସମ୍ପତ୍ତି ଠାରୁ ଅଧିକ ଆସେ, ତେବେ ସେ କମ୍ପାନୀରେ କେବେ ବି ବିନିଯୋଗ କରିବା ଉଚିତ ନୁହେଁ। ଯଦି ଆପଣ ଷ୍ଟକ୍ ମାର୍କେଟର ଜ୍ଞାନ ଏବଂ ମୂଲ୍ୟବାନ ବିନିଯୋଗ ମାର୍ଗଦର୍ଶନ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓଟି ପସନ୍ଦ କରନ୍ତି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।